ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। କାଲି ମୁଁ ସକାଳ 7:20 ଭୁବନେଶ୍ୱରରୁ LTDରେ ଆସିକି ଆଜି ମନମାଡ଼ରେ 8:15 ପହଞ୍ଚିଲି। ତାପରେ କ୍ୟାବ୍ରେ ଆସି ଏବେ ସାଇ ସଂସ୍ଥାନରେ ପହଞ୍ଚିଛି। ଦେଖନ୍ତୁ ସାଇ ସଂସ୍ଥାନର ଉପ ଏବେ ଆମ ଯେଉଁ ଅନଲାଇନ୍ରେ ବୁକ୍ ହେଇଥିଲା ସେଇ ଟିକେଟ୍ଟା ଦେଖିକି ରୁମ୍କୁ ଯିବି। ଶିରିଡ଼ିରେ ମୁଁ ମୋ ଜୀବନର ପୂର୍ଣ୍ଣାଙ୍ଗ ପାଇଛି, କାରଣ ଅପରେସନ୍ ପରେ ମୁଁ ଏ ଶିରିଡ଼ିରେ ହିଁ ଚାଲିଛି ବାବାଙ୍କ ଦୟାରୁ। ବାବା ମୋ ପାଇଁକି ସ୍ୱୟଂ ଭଗବାନ। କରିଦେବ।